ପ୍ରଥମ ଦେଶ ହିସାବରେ ତାଲିବାନର ଆଫଗାନିସ୍ତାନ ଅଧିକାରକୁ ସ୍ୱୀକୃତି ଦେଇଥିଲା ମତଲବ ଚୀନ। ଏବେ ପୁଣି ଚୀନ ମୁହଁରେ ବର୍ବର ତାଲିବାନର ଗୁଣଗାନ। କହିଲା ତାଲିବାନର ଅଛି ସ୍ପଷ୍ଟ ଦୃଷ୍ଟିଭଙ୍ଗୀ ଏବଂ ଭଲ ବିଚାର, ମହିଳାମାନଙ୍କୁ ନ୍ୟାୟ ଦେବ ତାଲିବାନ। ଚୀନର ଏହି ଗୁଣଗାନ ପଛରେ ରହିଛି ବ୍ୟବସାୟିକ ସ୍ୱାର୍ଥ, ଆଫଗାନିସ୍ତାନର ଖଣିଜ ସମ୍ପଦ ଲୁଟିବା ଚକ୍କରରେ ରହିଛି ଚୀନ। ଆମେରିକାର ବାଇଡେନ୍ ପ୍ରଶାସନ ଆଫଗାନିସ୍ତାନ ପ୍ରସଙ୍ଗରେ ନେଇଥିବା ଭୁଲ ନିଷ୍ପତ୍ତି ଏବେ ସାରା ବିଶ୍ୱରେ ନିନ୍ଦା ଆଉ ସମାଲୋଚନାର ବିଷୟ ପାଲଟିଥିବା ବେଳେ ସାମ୍ରାଜ୍ୟବାଦୀ ଚୀନର ମତଲବୀ ଆଭିମୁଖ୍ୟ ମଧ୍ୟ ପାଲଟିଛି ଚର୍ଚ୍ଚାର ବିଷୟ। ବିଶ୍ୱର ପ୍ରଥମ ଦେଶ ଭାବରେ ଚୀନ ହିଁ ତାଲିବାନର ଆଫଗାନିସ୍ତାନ ଦଖଲକୁ ସ୍ୱୀକୃତି ଦେଇଥିଲା। ପରେ ତା'ର ଗୋଡ଼ାଣିଆ ଦେଶ ପାକିସ୍ତାନ ଏବଂ ରୁଷିଆ ମଧ୍ୟ ଚୀନର ପଥ ଅନୁସରଣ କରି ତାଲିବାନକୁ ସ୍ୱୀକୃତି ଦେଇଛନ୍ତି। ଏହି ଦେଶଗୁଡ଼ିକ ଆଫଗାନିସ୍ତାନର ସର୍ବନାଶରେ ନିଜର ଲାଭ ଦେଖୁଥିବା ବେଳେ ଏବେ ସମସ୍ତଙ୍କଠୁ ଆଗରେ ରହିଛି ଖଳନାୟକ ଚୀନ। ଚୀନ ଏବେ ଆଉ ପାଦେ ଆଗେଇ ତାଲିବାନର ସ୍ପଷ୍ଟ ଦୃଷ୍ଟିଭଙ୍ଗୀ ଏବଂ ଉତ୍ତମ ବିଚାର ରହିଛି ବୋଲି ପ୍ରକାଶ କରିଛି। ଗୁରୁବାର ଦିନ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ହୁଆ ଚୁନିଙ୍ଗ କହିଛନ୍ତି, 20 ବର୍ଷ ତଳର ଘଟଣାରୁ ତାଲିବାନ ଅନେକ କିଛି ଶିକ୍ଷା ଲାଭ କରିଛି। ଏବେ ଏହି ସଂଗଠନ ଆଫଗାନିସ୍ତାନର ମହିଳାଙ୍କ ପାଇଁ ଭଲ କାମ କରିବ, ତେଣୁ ବିଶ୍ୱ ସମୁଦାୟ ମଧ୍ୟ ତାଲିବାନକୁ ସମର୍ଥନ ଦେବା ଉଚିତ। ଏହା ସହିତ ଚୀନ ତାଲିବାନ ସରକାର ଗଠନ କଲେ ସେହି ସରକାରକୁ ପୂର୍ଣ୍ଣ ସ୍ୱୀକୃତି ଦେବ ଏବଂ ସହଯୋଗ ଭିତ୍ତିରେ ସେମାନଙ୍କ ସହ କାମ କରିବ ବୋଲି ପ୍ରକାଶ କରିଛନ୍ତି ଚୀନର ବୈଦେଶିକ ମୁଖପାତ୍ର। ଚୀନର ଏହି ଆଭିମୁଖ୍ୟ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଆଫଗାନିସ୍ତାନର କ୍ଷମତା ଛାଡ଼ିବାର 20 ବର୍ଷ ପରେ ଯେ ତାଲିବାନ ଇତିହାସରୁ କିଛି ଶିକ୍ଷା କରିଛି ତାହାର କୌଣସି ପ୍ରମାଣ ଏବେ ମିଳିନାହିଁ। ବରଂ ନିଜର କଟ୍ଟର ଇସଲାମିକ ଆଦର୍ଶକୁ ନେଇ ଏବେ ବି ଦୃଢ଼ ଏବଂ ଅଟଳ ରହିଛି ଏହି ଆତଙ୍କୀ ସଂଗଠନ। କିଛିଦିନ ମଧ୍ୟରେ କାବୁଲ ସମେତ ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳରେ ତାଲିବାନୀମାନେ ମହିଳା, ଶିଶୁ ଏବଂ ସେମାନଙ୍କ ଆଧିପତ୍ୟକୁ ଅସ୍ୱୀକାର କରୁଥିବା ଲୋକଙ୍କ ଉପରେ କି ପ୍ରକାର ଅତ୍ୟାଚାର ଚଳାଇଛନ୍ତି ତାହା ସାରା ବିଶ୍ୱ ଦେଖିସାରିଛି। ଏବେ ସେହି ତାଲିବାନ ଯେ ନିଜର ଦୃଷ୍ଟିଭଙ୍ଗୀ ବଦଳେଇଛି ଏବଂ ମହିଳାଙ୍କୁ ନ୍ୟାୟ ଦେବ ତାହା ଖୋଦ୍ ଆଫଗାନିସ୍ତାନ ବାସିନ୍ଦା ଖାସ୍ କରି ମହିଳାମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତେବେ ଚୀନର ଏହି ଗୁଣଗାନ ପଛରେ ରହିଛି ତା'ର ବ୍ୟବସାୟିକ ସ୍ୱାର୍ଥ। ଅଶରଫ ଘନି ରାଷ୍ଟ୍ରପତି ଥିବା ସମୟରେ ଆଫଗାନିସ୍ତାନର ଅନେକ ଖଣି ଅଞ୍ଚଳରେ ଚୀନ ଖଣିଜ ସମ୍ପଦ ଉତ୍ତୋଳନ କରିବାର ଅଧିକାର ହାତେଇଛି। ମୂଲ୍ୟବାନ ଖଣିଜ ସମ୍ପଦ ଭରା ଆଫଗାନିସ୍ତାନ ଉପରେ ଏବେ ରହିଛି ଚୀନର ସାଗୁଣା ଆଖି। ତାଲିବାନର ଗୁଣଗାନ କରିବା ଦ୍ୱାରା ସେହି ସବୁ ଖଣିଜ ସମ୍ପଦ ହାତେଇବା ଚୀନ ପାଇଁ ସହଜ ହେବ ବୋଲି ଏବେ ନିଜର ରଙ୍ଗ ବଦଳେଇଛି ବହୁରୂପୀ ସାମ୍ରାଜ୍ୟବାଦୀ ଦେଶ ଚୀନ। ରିପୋର୍ଟ ନ୍ୟୁଜ୍।